ଯେଉଁ 267,000 ଡିସ୍କାର୍ଡ଼ ହୋଇଯାଇଥିଲା ବା ନାକଚ ହୋଇଯାଇଥିଲା ତାର ରିଚେକିଂ ପାଇଁ ବିଡ଼ିଓଙ୍କୁ ନୋଡାଲ ଏଜେନ୍ସି କରାଗଲା। ଜିଲ୍ଲା ସ୍ତରରେ DSWO ଏବଂ BDO ଏମିତି ଗୋଟେ ତିନିଜଣିଆ କମିଟି ହୋଇଛି, ସେ କମିଟି ଦେଖିବ ଏବଂ ଯେଉଁଠି ଲ୍ୟାଣ୍ଡ ଇସ୍ୟୁରେ ରିଜେକ୍ଟ ହୋଇଛି ଯେ 5 ଏକରରୁ ଅଧିକ ଲ୍ୟାଣ୍ଡ ଅଛି ବୋଲି, ସେ ଜାଗାରେ ତହସିଲଦାର ମାନେ RIଙ୍କୁ ଧରି ତା'ର ରିଚ୍ କରିକିରି ଦେବେ। ସରକାରର ଯେଉଁ ଲକ୍ଷ୍ୟ ଅଛି, ଗୋଟିଏ ବି ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ୁ, ତାକୁ ଆଉ ଥରେ ରିଚେକ୍ କଲେ ମୁଁ ଭାବୁଛି 267 ଭିତରେ ଯୋଗ୍ୟ ହିତାଧିକାରୀମାନେ ପୁଣି ଥରେ ସାମିଲ ହୋଇ ତୃତୀୟ ପର୍ଯ୍ୟାୟର ସୁଭଦ୍ରା ପାଇପାରିବେ। ନାଇଁ, କିଛି ଜଣଙ୍କର ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଇଏରେ କଟିଛନ୍ତି, କିଛି ଜଣଙ୍କର ଅଛି ବ୍ୟାଙ୍କ ସହିତ ଲିଙ୍କେଜ୍ର ପ୍ରୋବ୍ଲେମ୍ ଅଛି, କିଛି ଅଙ୍ଗନବାଡ଼ି ୱାର୍କର୍ସମାନଙ୍କୁ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ କରିକିରି ସେମାନେ ବାଦ ପଡ଼ିଛନ୍ତି, ଏବଂ ଯେଉଁମାନେ 5 ଏକର ଜମିରୁ ଅଧିକ ଅଛି ତାଙ୍କର ସଂଖ୍ୟା ଟିକିଏ ଅଧିକ ଅଛି, ତେଣୁ ତାକୁ ଟିକିଏ ଭଲ ଭାବେ ରିଚେକ୍ କରିବା ପାଇଁକି BDO ତହସିଲଦାର DSWOଙ୍କୁ ମାନେ କରିବେ। ଅଛି ତଥ୍ୟ, ସେଇଟା ସମୟକ୍ରମେ ଓକା ଦେବ, କିନ୍ତୁ କେଉଁ କ୍ୟାଟେଗୋରିର ବେଶୀ ଅଛନ୍ତି ଦେଖିଲେ ପାଖାପାଖି ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଆମେ ଆଶା କରୁଛୁ 50-60 ଲକ୍ଷ, ତ ଏଭଳି ସାମାନ୍ୟ ଚେକ୍ରେ ବି ଆସିଯାଇପାରନ୍ତି। ଆମମାନଙ୍କ ପାଖକୁ ଯେତିକି ଆସିଛି ଆଲିଗେସନ୍ସ କି ମୋ କିଛି ଚାକିରିଆ ଅଛନ୍ତି, ଯେମିତି ସେମାନଙ୍କୁ ଆମେ ଏକ୍ସକ୍ଲୁଡ଼ କରିନଥିଲୁ, କିନ୍ତୁ ଯେମିତି CRP MBK ଅଙ୍ଗନବାଡ଼ି ୱାର୍କର୍ସ ଏମାନେ ବି ବାଦ ପଡ଼ିଯାଇଛନ୍ତି, କିଛି ସେମାନଙ୍କୁ ରିଚେକ୍ କଲେ ମୁଁ ଭାବୁଛି ତୃତୀୟ ପର୍ଯ୍ୟାୟରେ ଗୋଟେ ଭଲ ସଂଖ୍ୟାରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ଦେଇପାରିବୁ। ଦେଖନ୍ତୁ, ଏଇଟା ଅଙ୍ଗନବାଡ଼ି ଦିଦି ମାଧ୍ୟମରେ ନୋଟିସ୍ ହେବ କେତେ ଯାଇଛି, ଯଦି ଲ୍ୟାଣ୍ଡ ରିଚେକ୍ ହେବ ତାହେଲେ RI ଆଉ ତହସିଲଦାର ଏମାନେ କରିବେ, ବାକି ଯାହା ସର୍ଭିସେସ୍ ବ୍ୟାଙ୍କ ରିଲେଟେଡ଼୍ ହୋଇଛି ସେମାନେ ବ୍ୟାଙ୍କକୁ ରେଫର୍ କରିବେ, ବ୍ୟାଙ୍କ ତା'ର କ୍ଲାରିଫାଏ କରିବ। ସର୍ଟନ୍ ମାନେ ଲୋକଙ୍କୁ ସହଜ ଭାବେ ସୁଭଦ୍ରାକୁ ପହଞ୍ଚାଇବା ପାଇଁ ଯେଉଁ ଆମେ କହିଥିଲୁ ତାକୁ ଆହୁରି ସରଳ ଭାବେ ଲୋକଙ୍କ ପାଖେ ପହଞ୍ଚାଇବା ଆଣିବା, ଏ କାମ ମୁଁ ଭାବୁଛି ସେ ତିନିଜଣିଆ କମିଟି ନିଶ୍ଚିନ୍ତ ଭାବେ ସମ୍ପନ୍ନ କରିବ। ହଁ, ଆମେ ଡିସେମ୍ବର ଲାଷ୍ଟ ସୁଦ୍ଧା 2 ଲକ୍ଷ ପାଖାପାଖି ଆମେ ପହଞ୍ଚିଯିବା। ଏବେ ପୋର୍ଟାଲରେ ଅଛି, ଏବେ ପଞ୍ଚାୟତରେ ବି ଲିଷ୍ଟ ମରାହେବ, ବ୍ଲକରେ ଲିଷ୍ଟ ମରାହେବ, କିନ୍ତୁ ମୁଁ ରିକ୍ୱେଷ୍ଟ ପୁଣି କରିବି କି ପୁଣି ଭିଡ଼ ଜମାଇବେନି, ଅଳ୍ପ ଟିକେ 267,030 ଜିଲ୍ଲାରେ ଅଛି, ମାନେ ବହୁତ କମ୍, 5,000-3,000 ଗୋଟେ ଗୋଟେ ଜିଲ୍ଲାରେ ପଡ଼ୁଥିବ, ତେଣୁ ସହଜରେ ଆମେ କରିପାରିବୁ, ସମୟ ବି ଆମ ପାଖେ ଅଛି, ତେଣୁ ଭିଡ଼ ନ ଜମାଇକିରି ସହଯୋଗ କରିବା କଥା। ଧନ୍ୟବାଦ। ନଭେମ୍ବର ଏଣ୍ଡରେ ନିଶ୍ଚିନ୍ତ ଭାବେ ଦେଇଦେବୁ ଆମେ ଥାର୍ଡ ଫେଜ୍, ଆଉ ଗୋଟେ ଫୋର୍ଥ ଫେଜ୍ ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।